ग्रामीण भारत में उत्कृष्ट मानर स्वास्थ्य सेवा को पहुंचापी क्योरबे स्वतंत्र ओमनी चैनल क्लिनिक रो शुभारंभ होई छी। विशेष भाव में दुर्गम अंचल रे स्वल्प मूल्य प्राथमिक स्वास्थ्य जत्न सेवा सुविधा उपर ध्यान देबो। ओडिशार दुईट स्थान यार ई क्लिनिक्स रो शुभारंभ होई छी। दरदेश रे स्वास्थ्य परामर्श तुरंत मौलिक स्वास्थ्य परीक्षा रोग निवारण पर लाइव परामर्श व्यवस्था सहज रेफर व्यवस्था भली विभिन्न विशेषत्व को गुरुत्व दिया जाय छी। ଆସନ୍ତୁ ଆମ ସେକ୍ଟରରୁ ପ୍ରଥମ ଆମେ ଆପଣଙ୍କର ସବୁ ମେଜରମେଣ୍ଟ ନେଇକିନା କନସଲ୍ଟ କରି ବୁଝିବୁ ଆପଣ କେଉଁ ଟାଇପ୍ର ଡକ୍ଟର ସହିତ କଥା ହେବା ଦରକାର। ସେଇ ଟାଇପ୍ର ଡକ୍ଟରଙ୍କ ସହିତ ପ୍ରଥମ ଆପଣଙ୍କର କନସଲଟେସନ୍ କରାଇଦେବୁ ଟେଲିମେଡିସିନ୍ ଥ୍ରୁରେ, କିନ୍ତୁ ସେଇଟା ଆରମ୍ଭ। ସେଇ ଟେଲିମେଡିସିନ୍ ସେସନ୍ ପରେ ଡକ୍ଟର ଯେଉଁ ପ୍ରେସ୍କ୍ରିପ୍ସନ୍ଟା ଦେବେ, ସେ ପ୍ରେସ୍କ୍ରିପ୍ସନ୍ରେ ମେଡିସିନ୍ ଲେଖିଥିବେ କି କିଛି ଟେଷ୍ଟ ଲେଖିଥିବେ, ସେ ମେଡିସିନ୍କୁ ପହଞ୍ଚାଇବା ପାଇଁ ଆମେ ସେଇଠି ଫିଜିକାଲ୍ ଲଜିଷ୍ଟିକ୍ସର ଆରେଞ୍ଜମେଣ୍ଟ କରୁଛୁ। ସେଇଠି ଆମ ଲୋକ ଟ୍ରେନ୍ ଅଛନ୍ତି, ସାମ୍ପଲ୍ ନେଇଯିବେ, ସେଇଟାକୁ ଆମେ ପଠାଇଦେବୁ ଲ୍ୟାବ୍କୁ। ରିପୋର୍ଟ ଗୁଡ଼ା ତାଙ୍କୁ ଡିଜିଟାଲି ତାଙ୍କ ଫୋନ୍ରେ ମିଳିଯିବ, ଯଦି ତା ପାଖରେ ଫୋନ୍ ନଥିବ ସେ ସେଠୁ ପ୍ରିଣ୍ଟ ଆଉଟ୍ରେ ନେଇଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି କେତେବେଳେ ସେମାନଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ, ଡକ୍ଟର ଦେଖିଲା ପରେ କହିବ ନାଇଁ ନାଇଁ ତୋର ତ ଅଛି ପ୍ରୋବ୍ଲେମ୍, ଟେଷ୍ଟେଣ୍ଟ ଲାଗିବ, ଆମେ ତାଙ୍କୁ କହିଦେବୁ କି ଆମେ ଯେଉଁ ଯେଉଁ ହସ୍ପିଟାଲ କଥା ଟାଇପ୍ କରୁଛୁ ତା ଦେହରୁ କିଏ ତାଙ୍କ କଣ୍ଡିସନ ପାଇଁ ଭଲ, କେଉଁ ଦିନ ସେଠି ଡାକ୍ତର ଥିବେ, ରୁମ୍ ଆଭେଲେବଲ୍ ଥିବ, ଆଉ ବେଷ୍ଟ ପ୍ରାଇସ୍ରେ ତାଙ୍କୁ କ'ଣ ମିଳିବ, ତାପରେ ଯଦି ସେ ଚାହିଁବେ ଆମେ ତାଙ୍କ ପାଇଁ ସେଇଟା ବୁକିଂ ବି କରିଦେବୁ ସେଇଠୁ। ଆଉ ଯେଉଁଟା ମୁଁ କହୁଥିଲି, ତାଙ୍କୁ ହେଲ୍ପ କରିକି ତାଙ୍କ ହାତ ଧରିକି ପେପର୍ ୱାର୍କ ଧରିକା କରିକି ତାଙ୍କୁ ଗୋଟେ ତାଙ୍କ ପରିବାରର ଲୋକ ଭଳିଆ ହସ୍ପିଟାଲରେ ନେଇକି ଆଡମିଟ୍ କରିକିନା ଡିସ୍ଚାର୍ଜ ଯାକେ ହେଲ୍ପ।